ବୁଝିବି ତ ଏ ବାବୁଙ୍କ ସହିତ ଯିବି ଆଉ ଏ ବାବୁ ଯୋଉଠିକି ନେବେ ସେଇଠିକି ଯିବି। ତୁ ଜମପୁରକୁ ଯିବୁ ନା? ନାଇଁ। ମାରନ୍ତୁ ବାବୁଆଣୀ। ଆପଣଙ୍କ ଯେତେ ଇଚ୍ଛା ସେତେ ମାରନ୍ତୁ, ହାତରେ ମାରନ୍ତୁ କି ଜୋତାରେ ମାରନ୍ତୁ, କିନ୍ତୁ ମତେ ଏଠୁ ଯିବାକୁ କୁହନ୍ତୁନି ବାବୁଆଣୀ। ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ମୁଁ ତ ଗଡ଼ ଧରୁଛି। ଗୋଟି ନାରୀ ହୋଇ ଆଉ ଗୋଟି ନାରୀର ଚିତ୍ରକୁ ତୁ କଳଙ୍କିତ କରେ ନା। ତତେ ମୁଁ ନେହୁରା। ଛାଡ଼, ଛାଡ଼ ମତେ, ଆରେ ଛାଡ଼। ଏ ବାବୁ, ଏ ବାବୁ, ଦେଖ ବାବୁ, ମୁଁ କଣ ସୁନ୍ଦରୀ ନୁହେଁ। ଏ ବାବୁ, ଶୁଣ ବାବୁ, ମୁଁ କଣ ତମ ସ୍ତ୍ରୀ ଠାରୁ ସୁନ୍ଦରୀ ନୁହେଁ। ଶୁଣ ବାବୁ, ଶୁଣ, ଗୋଟିଏ ପୁରୁଷକୁ ପ୍ରଥମାସ୍ଥା କରିବା ପାଇଁ ଉପର ବାଲା ଯେଉଁ ନାରୀକୁ ରୂପ ଲାଭେନରେ ରୂପାୟିତ କରିଥାଏ ସେ ସବୁ ଉପାଦାନ କଣ ମୋ ପାଖରେ ନାହିଁ। ଆଶା ତ ଭର୍ତ୍ତି ହେଇଛି ଆଉ। ଯଦି ତମେ ମତେ ଯଦି ଏଇଟା ହଳି ପାଖରେ ରହିଲେ ତମ ପାଇଁ ଯଦି ତମେ ମତେ ଏ ବାବୁ, ସେଇଦିନ ମହାଭାରତରେ ମହାପରାକ୍ରମୀ ଅଭିମନ୍ୟୁ ଏମିତି ଭୁଲ କରିଥିଲେ।